ଓଡ଼ିଶା ବାହାରିକି ପୁରୀ ଶ୍ରୀମନ୍ଦିର ନା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନିଣୀ ଶ୍ରୀମନ୍ଦିର ପ୍ରଶାସନ 2019 ଗାନ୍ଧି ଜୟନ୍ତୀରୁ ଓଡ଼ିଶାରେ ସିଙ୍ଗିଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ କାହିଁକି ଏଯାଏଁ ଶ୍ରୀମନ୍ଦିରରେ ହୋଇନଥିଲା ଲାଗୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପଲିଥିନ୍ ବନ୍ଦ କଥା କହି କ'ଣ ଦର୍ଶାଇବାକୁ ଚାହୁଁଛନ୍ତି ଚାରି ବର୍ଷ ହେଲା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କାହିଁକି ମାନୁନଥିଲା ଶ୍ରୀମନ୍ଦିର ପ୍ରଶାସନ ଶ୍ରୀମନ୍ଦିରରେ ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟବହାର ବନ୍ଦ କରିବାକୁ ଟ୍ରାଇପ୍ ଆରମ୍ଭ କରାଯାଇଥିବା ଶ୍ରୀମନ୍ଦିର ହ୍ୱାଟ୍ସଆପ୍ ଗ୍ରୁପ୍ରେ ସମସ୍ତଙ୍କୁ ଅବଗତ କରିଛନ୍ତି ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ତୀର୍ଥଯାତ୍ରୀ ଓ ସେବାୟତ ନିଯୋଗମାନଙ୍କୁ ଏନେଇ ଅନୁରୋଧ କରାଯାଇଥିବା ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ ଚାରି ବର୍ଷ ହେଲା କେଉଁଠି ଶୋଇଥିଲା ଶ୍ରୀମନ୍ଦିର ପ୍ରଶାସନ ଆଜି ଯାଏଁ କେଉଁଠି ଥିଲେ ରଞ୍ଜନ ଦାସ ସେ କ'ଣ ଜାଣିନାହାନ୍ତି 2019 ଅକ୍ଟୋବର 2 ଗାନ୍ଧି ଜୟନ୍ତୀରୁ ଓଡ଼ିଶାରେ ସିଙ୍ଗିଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ କରିଛନ୍ତି ରାଜ୍ୟ ସରକାର ଯଦି ଜାଣିନଥିବେ ତାହା ତ ସାଂଘାତିକ ଆଉ ଯଦି ଜାଣିଥିଲେ ଆଜି ଯାଏଁ କାହିଁକି ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଶ୍ରୀମନ୍ଦିରରେ ଲାଗୁ କରାଯାଉନଥିଲା ନା ବର୍ତ୍ତମାନର ମୁଖ୍ୟ ପ୍ରଶାସକ ଓ ପୂର୍ବରୁ ଥିବା ପ୍ରଶାସକମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରତି ଖାତିର ନଥିଲା ପରିବେଶକୁ ସନ୍ତୁଳନ ଏବଂ ମହାପ୍ରସାଦର ମାନ ମାନେ ଅକ୍ଷୁର୍ଣ୍ଣ ରଖିବା ପାଇଁ ଏବଂ ଯେଉଁ ଫୁଲ ପୁଷ୍ପ ଇତ୍ୟାଦି ପଲିଥିନ୍ରେ ଯାଉଛି ଏଇଟା ମହାପ୍ରଭୁଙ୍କ ପାଖରେ ଗୋଟେ ଭଲ ଭାବରେ ପହଞ୍ଚୁ ଏକୁ ଦୃଷ୍ଟିରେ ରଖିକରି ମୁଖ୍ୟ ପ୍ରଶାସକ ଗୋଟେ ଅନୁରୋଧ ମଧ୍ୟ ସମସ୍ତଙ୍କୁ ପୁନର୍ବାର ସହିତ ଗୋଟେ ଅନୁରୋଧ କରିଛନ୍ତି ଯେ ପଲିଥିନ୍ ମୁକ୍ତ 31 December ଆମେ ସମ୍ପୂର୍ଣ୍ଣ ଭାବରେ ପଲିଥିନ୍ ମୁକ୍ତ କରିବୁ ଶ୍ରୀମନ୍ଦିର ଏବଂ ଚାରି ଗେଟ୍ରୁ ମଧ୍ୟ ତାକୁ ବାରଣ କରାଯିବାର ଆମେ ଯୋଜନା ରଖାଯାଇଛି ସେଇଟା ମୁଁ ମନ୍ଦିର ପ୍ରଶାସନ ସହିତ କଥା ହେଇଥିଲି ତାଙ୍କୁ ଅନୁରୋଧ କରିଥିଲି ତାଙ୍କର ଯେଉଁ JTP ଅଛନ୍ତି ସେମାନେ ତାଙ୍କୁ ଅଥରାଇଜ୍ କରନ୍ତୁ ସେମାନେ ତାକୁ ସିଜ୍ କରିପାରିବେ ଏବଂ ସେମାନେ ଯଦି ଆମକୁ ସେଟା ଦେବେ ଆମେ ତାର ଡିସ୍ପୋଜାଲ ବ୍ୟବସ୍ଥା କରିବୁ ରଞ୍ଜନ ଦାସ ପ୍ରଥମ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନୁହନ୍ତି ଯିଏ ଏପରି ପ୍ରୟାସ କରିଛନ୍ତି ପୂର୍ବରୁ 2020 ବି ଶ୍ରୀମନ୍ଦିରକୁ ପଲିଥିନ୍ ଓ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପ୍ରୟାସ କରିଥିଲା ସେ ନେଇ ଛତିଶା ନିଯୋଗ ବୈଠକରେ ତତ୍କାଳୀନ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର କ'ଣ କହିଥିଲେ ଶୁଣନ୍ତୁ ପ୍ଲାଷ୍ଟିକର ଯାହା ବ୍ୟାନ୍ ଆମେ କରିବାକୁ ଚାହୁଁଛୁ ପଲିଥିନ୍ର କମ୍ପ୍ଲିଟ୍ ବ୍ୟାନ୍ ଇନ୍ ସାଇଡ୍ ଦ ଟେମ୍ପଲ୍ କମ୍ପ୍ଲିଟ୍ ବ୍ୟାନ୍ ଅଫ୍ ଏଇ ଟାର୍ପ୍ଲିନ୍ ଏସବୁ ଯାହା ୟୁଜ୍ ହେଉଛି ସେ ପାଇଁ ଆମ ସମସ୍ତଙ୍କୁ ସହଯୋଗ କରିବେ କିନ୍ତୁ ଏଇଟା ଗୋଟେ ଆମର ବ୍ୟବହାରରେ ଗୋଟେ ଚେଞ୍ଜ ଆସିବାର ଅଛି ଆମେ ଆୱେର୍ନେସ୍ ବି କ୍ରିଏଟ୍ କରିବୁ ଆର୍ ଆମର ଆଶା ଅଛି କି ସମସ୍ତେ ଆମକୁ ସହଯୋଗ କରିବେ ଯେମିତିକି ଏଇଟାକୁ ସମସ୍ତେ ଲାଗୁ କରିପାରିବେ ଛତିଶା ନିଯୋଗ ଯଦି ଶ୍ରୀମନ୍ଦିରରେ ପ୍ଲାଷ୍ଟିକ୍ ବନ୍ଦ ପାଇଁ 2020 ନିଷ୍ପତ୍ତି ନେଇଥିଲା ଏହା କାହିଁକି ଫେଲ୍ ମାରିଲା ଏବେ ସେହି ପୁରୁଣା ନିଷ୍ପତ୍ତିକୁ ଦୋହରାଇଛନ୍ତି ବର୍ତ୍ତମାନର ମୁଖ୍ୟ ପ୍ରଶାସକ 2020 ଭଳି କେବଳ ଘୋଷଣାରେ ସୀମିତ ରହିଯିବନି ତ ବର୍ତ୍ତମାନର ପଲିଥିନ୍ ବନ୍ଦ ଡ୍ରାଇଭ୍ ଚାରିଟା ଯାକ ଗେଟ୍ରେ ମନା କରିଥାନ୍ତି ଯେ କୌଣସି ବ୍ୟକ୍ତି ଯିଏ ମନ୍ଦିର ଭିତରକୁ ପଲିଥିନ୍ ନେବ ତାକୁ ଜୋରିମାନା ହେବ କିମ୍ବା ଶୁଣନ୍ତୁ ଜୋରିମାନା 1000 ଟଙ୍କା ହଉ କି 12000 ଟଙ୍କା ହଉ ଜୋରିମାନା ହେବ ଏବଂ ମନ୍ଦିର ଭିତରେ ଯଦି କୌଣସି ବ୍ୟକ୍ତି ଯଦି ପଲିଥିନ୍ ତାର ବିକ୍ରି କରୁଥିବ ସାମାନ ତାକୁ ବି ବ୍ୟାନ୍ କରାଯିବ ଆଉ 4 ବର୍ଷ ଚୁପଚାପ ବସିଥିଲେ ଏବେ ଏବେ ନିଦ ଭାଙ୍ଗିଯାଇଛି ନିଷ୍ପତ୍ତି କେବଳ ଖାଲି ନ୍ୟୁଜ୍ ହେବା ପାଇଁ ହେଲା କିନ୍ତୁ କାର୍ଯ୍ୟକ୍ରମ ହେବା ପାଇଁ ହେଇନି କାର୍ଯ୍ୟକ୍ରମ ହେବାର ଥିଲା ଆପଣ ଶୁଣନ୍ତୁ ଆପଣ ନିଜେ କୁହନ୍ତୁ ଓଡ଼ିଶାରେ ଗୁଟ୍କା ବ୍ୟାନ୍ ଅଛି ଚାଲୁଛି ନା ନାହିଁ ଆପଣ ପୁରୀରେ ପ୍ରଥମ ହେଲା ଆମିଷ ଦୋକାନ ହେବନି ଦାଣ୍ଡ ଉପରେ ହେଉଛି କି ନାହିଁ ମୁଁ ନିୟମ କଲି ଏଇଟା ହେବନି ତାପରେ ମୁଁ ସେ ନିୟମ ମାନିନି ଦାଇକି ସିଏ ନା ନାଇଁ ଅନ୍ୟ କିଏ ହେବ କାହିଁକି ସେବାୟତ ଭାଇମାନେ ସ୍ୱାଗତ କରିଥିଲେ ତ ଆଜି ସେଇଟା କରୁନାହାନ୍ତି ତାହେଲେ ସିଏ ଆକ୍ଚୁଆଲି ମତେ ଲାଗୁଛି ଯେହେତୁ ପ୍ରଶାସନ ଗୋଟେ ସେତେବେଳେ କୃଷ୍ଣରେ ଯେଉଁ କୃଷ୍ଣ କୁମାର ଥିଲେ ସେ କଲେ ତାପରେ ସେ ଗଲେ ତାପରେ ଯିଏ ହେଲେ ସେ ଭୁଲିଗଲା କ'ଣ ଓଡ଼ିଶାରେ କେବଳ କାଗଜ କଲମରେ ସିଙ୍ଗିଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ 2019 ବ୍ୟାନ୍ ପରେ ପ୍ରଥମ କିଛି ସପ୍ତାହ ଚେକିଂ କରାଯାଇ ନିୟମ ଉଲ୍ଲଂଘନକାରୀଙ୍କ ଠାରୁ ଜରିମାନା ଆଦାୟ କରାଯାଇଥିଲା କିନ୍ତୁ ଏବେ ସବୁ ବନ୍ଦ ସାରା ରାଜ୍ୟରେ ବେଧଡ଼କ ଭାବରେ ବ୍ୟବହାର ହେଉଛି ପଲିଥିନ୍ 2020 ଛତିଶା ନିଯୋଗର ନିଷ୍ପତ୍ତି ପରି ଏଥର ବି ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ଫେଲ୍ ମାରିବନି ତ ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଗଣେଶଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ